ସୂଚନା ଅଧିକାର ଆଇନରେ ସୂଚନା ମାଗିଲେ ମାଡ଼, ଦୁର୍ନୀତି ଧରା ପଡ଼ିଯିବା ଭୟରେ ମନ୍ତ୍ରୀଙ୍କ ଲୋକ ସୂଚନା ଅଧିକାର କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ମଧ୍ୟ ଶୁଣୁନାହିଁ ପୋଲିସ, ଭୟରେ ଗାଁ ଛାଡ଼ିବାକୁ ବାଧ୍ୟ ହେଲେଣି ସୂଚନା ଅଧିକାର କର୍ମୀଙ୍କ ପରିବାର। ଢେଙ୍କାନାଳ କାମାକ୍ଷାନଗରରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିପ୍ଲବ ରାଉଳ। ବିପ୍ଲବ, ଘଟଣା କ'ଣ? କାରଣ ଆଗରୁ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ତ ମାଡ଼ ମିଳୁଥିଲା, ଏବେ ଦୁର୍ନୀତି ବିରୋଧରେ ଜାଣିବା ପାଇଁ ଯେତେବେଳେ ସୂଚନା ଅଧିକାର କର୍ମୀମାନେ ଚାହୁଁଛନ୍ତି, ଆଟାଇରେ ତଥ୍ୟ ମାଗୁଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି। ଏବଂ ଯେଉଁ ଏଇ ଯେଉଁ ଘଟଣାଟି ଆସିଛି ଢେଙ୍କାନାଳରୁ, ଏକ୍ଜାକ୍ଟଲି କ'ଣ ଘଟିଛି? ହଁ ଦେଖନ୍ତୁ ନୀଳିମା, ଆମେ ଯଦି କହିପାରିବା ତେବେ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଜିରାଳ ଗ୍ରାମରେ ଯିଏ ରହିଛନ୍ତି ମହେଶ୍ୱର ମହାନ୍ତି, ସେ ଜଣେ ହେଉଛନ୍ତି ସୂଚନା ଅଧିକାର କର୍ମୀ ଏବଂ ସେ ମଧ୍ୟ ଜଣେ ଅବସରପ୍ରାପ୍ତ ସୈନିକ ଥିଲେ। ତ ସେ ଯେତେବେଳେ ବିଭିନ୍ନ ପଞ୍ଚାୟତରେ ହେଉଥିବା ବିଭିନ୍ନ ପ୍ରକଳ୍ପ ବିଷୟରେ ଯେତେବେଳେ ସେ ତଥ୍ୟ ମାଗିବାକୁ ଯେତେବେଳେ ସେ ମାଗିଥିଲେ ଏବଂ ତଥ୍ୟ ସେଗୁଡ଼ିକ ଯେବେ ଜଣାପଡ଼ିଥିଲା ଯେ ସେଥିରେ କିଛି ଦୁର୍ନୀତିର ଗନ୍ଧ ମଧ୍ୟ ଆସିଥିଲା, ତେବେ ଯେବେ ସେ ତଥ୍ୟ ମାଗିଥିଲେ ତେବେ ତାଙ୍କ ଉପରକୁ କିଛି ଲୋକ ଆକ୍ରମଣ କରିଥିଲେ, ଯାହା ନେଇ ଯାହା ଗତ 8 ତାରିଖରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ସେ ଏନେଇ କାମାକ୍ଷାନଗର ପୋଲିସ ଷ୍ଟେସନରେ ଏକ ଏଫ୍ଆଇଆର୍ ଦାୟର କରିଥିଲେ। ତେବେ ତାଙ୍କର ଅଭିଯୋଗ ରହିଥିଲା ଯେ ଯେଉଁ କାର୍ଯ୍ୟଗୁଡ଼ିକ ହୋଇଛି ସେଥିରେ କିଛି ଶାସକ ଦଳର ନେତା ଏବଂ ମନ୍ତ୍ରୀ ଯିଏ ରହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ତାଙ୍କର କିଛି ଅନୁଗତମାନେ ସେଇ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ତାଙ୍କୁ ଏ ଆକ୍ରମଣ କରିଛନ୍ତି। ତେବେ ଏ ନେଇ ସେ କାମାକ୍ଷାନଗରରେ ଥାନାରେ ନେଇ ଏକ ରିପୋର୍ଟ ଏଫ୍ଆଇଆର୍ ଦାୟର କରିଥିଲେ, ମାତ୍ର ବର୍ତ୍ତମାନ ଘଟଣାକୁ 20 ଦିନ ବିତି ଯାଇଥିଲେ ସୁଦ୍ଧା କାମାକ୍ଷାନଗର ଥାନା ପୋଲିସ କୌଣସି ପ୍ରକାର ମଧ୍ୟ ଏ କାର୍ଯ୍ୟାନୁଷ୍ଠାନ ନେଇନି। ତେବେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେ ନିଜେ ଆର୍ଟିଆଇ କର୍ମୀ ଉପସ୍ଥିତ ଅଛନ୍ତି ମହେଶ୍ୱର ମହାନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ସାର୍, ଏକ୍ଜାକ୍ଟଲି କ'ଣ ଆପଣଙ୍କ ସାଙ୍ଗରେ ହେଇଥିଲା, କେବେ କ'ଣ? ମୁଁ ହେଉଛି ମହେଶ୍ୱର ମହାନ୍ତି, ଜଣେ ଅବସରପ୍ରାପ୍ତ ସୈନିକ ଆଉ ସୂଚନା ଅଧିକାରୀ କର୍ମୀ। ମୋ ଜୀବନରେ ମୁଁ 24 ବର୍ଷ ଭାରତ ସରକାର ସହିତ ସର୍ଭିସ୍ ଦେଇଛି, ଆଉ ଆସିଲା ପରେ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ମୁଁ ଜଣେ ଆର୍ଟିଆଇ କର୍ମୀ ହିସାବରେ କାମ କରିଛି। କିନ୍ତୁ ଯେତେବେଳେ ଜିରାଳ ପଞ୍ଚାୟତରେ ମହା ଦୁର୍ନୀତି ହେଇଛି, ସେ ଦୁର୍ନୀତି ପର୍ଦ୍ଦାଫାସ ହେବା ପାଇଁ ଆମ ମନ୍ତ୍ରୀଙ୍କ ଇଙ୍ଗିତରେ 2020 ମସିହାରେ ମୁଁ ସମବାୟ ଦୁର୍ନୀତିରେ ଗୋଟେ ଆର୍ଟିଆଇରେ ମାଗିଥିଲି, ଲୋକାୟୁକ୍ତ ପର୍ଯ୍ୟନ୍ତ ଯାଇଥିଲି, ଯେଉଁଠି କାହାର ସୁଫଳ ମିଳିଲାନି। ମୋତେ ସେମାନେ ଆଟାକ୍ କଲେ, ତଦନ୍ତ ସମୟରେ ତଦନ୍ତ ଅଫିସରମାନଙ୍କ ସାମ୍ନାରେ ମୋତେ ଆଟାକ୍ କରିଥିଲେ, ଆଉ ଏହାକୁ ନେଇ ମୁଁ ଗୋଟେ ଏଫ୍ଆଇଆର୍ କରିଥିଲି। ଏଫ୍ଆଇଆର୍ କଲା ପରେ ଆମର ମନ୍ତ୍ରୀଙ୍କ ଚାପରେ ତାର କୌଣସି ସୁଫଳ ଆକ୍ସନ୍ ହୋଇନଥିଲା। ଆଉ ମୋତେ ଯେଉଁମାନେ ଆଟାକ୍ କରିଥିଲେ ସିଏ ହେଉଛନ୍ତି, ଆଉ ବର୍ତ୍ତମାନ ଯିଏ ଆଟାକ୍ କରିଥିଲେ ସିଏ ହେଉଛନ୍ତି ସମିତି ସଭ୍ୟ, ବର୍ତ୍ତମାନର ସମିତି ସଭ୍ୟ, ଆଉ ତାଙ୍କ ନାଁରେ ମିନିମମ୍ 100ରୁ ଅଧିକ କେସ୍ ଅଛି। ତାଙ୍କ ପରିବାର ନାଁରେ, ତାଙ୍କ ପୁଅ, 3ଟି ପୁଅ ତାଙ୍କ ନାଁରେ ବହୁତ କେସ୍ ଅଛି। କିନ୍ତୁ କେସ୍ ଥିଲା ତ ସୁଦ୍ଧା ପଇସା ଚକ୍କରରେ ଆମର ଯେଉଁ ଦୁର୍ନୀତିଖୋର ବିଜେଡ଼ିର କର୍ମୀମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ମୋତେ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଛନ୍ତି। ୟା ପୂର୍ବରୁ ମୁଁ ଆପଣମାନଙ୍କ ମାଧ୍ୟମରେ ଦୁର୍ନୀତିକୁ ଲଢ଼ିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଇଏ ବାରମ୍ବାର ମୋତେ ରାସ୍ତା ଉପରେ ଏଠି ସେଠି ଦେଖିକିରି ତୁ ଯା, କେଉଁ ଉପାଗତିକି ଯିବୁ, କ'ଣ ଆମର କିଏ କରିବ, ଆଉ ତୋତେ ଜୀବନରେ ମାରିଦେବୁ, ଏଇଭଳିଆ ମାନସିକ ଧମକି ଦେଉଛନ୍ତି। ଯାହାଫଳରେ ବର୍ତ୍ତମାନ ମୁଁ ମୋର ସ୍ତ୍ରୀକୁ ମୋତେ ଇଏ କହିବା କଥା ଯେ ନାଇଁ, ଆମେ ଗାଁ ଛାଡ଼ିକି କୁଆଡ଼େ ପଳେଇଯିବା, ମରିବା ଅପେକ୍ଷା ଆମେ ଗାଁ ଛାଡ଼ିକି ପଳେଇଦେବା, ତୁମେ ଦୁର୍ନୀତି ଯାହା ସିଏ କରୁ ବରଂ ଆମେ କାହାକୁ କରିବା ନାହିଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କଥା ଦେଉଛି, ମୋ ଜୀବନ ହାରିବି ବରଂ ଦୁର୍ନୀତି ବିରୁଦ୍ଧରେ ଲଢ଼ିବି। ଯଦି ମୁଁ ଆପଣଙ୍କୁ କଥା ଦେଉଛି ଯେ ଜିରାଳର ମହାଦୁର୍ନୀତିର ଖଳନାୟକ ହେଉଛନ୍ତି ଆମ ମନ୍ତ୍ରୀ ଆଉ ବିଜେଡ଼ି କର୍ମୀମାନେ, ଆଉ ଏ ବିରୁଦ୍ଧ ଏହାକୁ ନେଇ ମୁଁ ଆପଣଙ୍କ ମାଧ୍ୟମରେ ଏ ମହାଦୁର୍ନୀତିକୁ ପର୍ଦ୍ଦାଫାସ କରିବାକୁ ଚାହୁଁଛି। ଆଉ ମୋତେ ଯେଉଁ ଆଟାକ୍ କରାଗଲା, ଯେତେବେଳେ ଆଟାକ୍ କରାଗଲା ମୋତେ କାଳେ ମୁଁ ମେଡ଼ିକାଲ ଯିବି ବୋଲି ଜିରାଳ ଏମାନେ ଯାଇକିରି ଜିରାଳ ଗେଟ୍ଟେ ମେଡ଼ିକାଲ ଗେଟ୍ଟେ ଛକିଲେ, ଛକିଲା ପରେ ମୁଁ ଗଲି ଡାଇରେକ୍ଟ ପଳେଇଲି, ଆଉ କାହାକୁ ଅପେକ୍ଷା କଲିନି, କାଳେ ସେ ମୋତେ ଆହୁରି ମାରିବେ ବୋଲି ମୁଁ ପଳେଇଲି କାମାନର। କାମାନର ଥାନାରେ ଗଲାବେଳକୁ ମୋତେ ଥାନାରେ ତାଙ୍କୁ ଟେଲିଫୋନ୍ କରିଦେଲେ, ଆମର ସରପଞ୍ଚ ସାହେବ କ'ଣ କରନ୍ତି ସେଠିକି ଯାଆନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଚାହୁଁଛି 8 ତାରିଖ ଦିନ ସନ୍ଧ୍ୟା 7ରୁ ଆଉ ରାତି 10:30 ପର୍ଯ୍ୟନ୍ତ ଆପଣ ଭିଜୁଆଲ ନିଅନ୍ତୁ ଥାନାର, ଯେ କେଉଁ କେଉଁ ମାନେ ଯାଇଥିଲେ ଆଉ କାହିଁକି କେଉଁ ପର୍ପସ୍ରେ ଯାଇଥିଲେ ସେଠିକି, ସିଏ ମୋ ବିରୁଦ୍ଧରେ ଆକ୍ସନ୍ କରିବା ପାଇଁ କ'ଣ ପାଇଁ ଯାଇଥିଲେ, କେଉଁ କେଉଁ ମାନେ ଯାଇଥିଲେ, ଆପଣ ତାକୁ ଟିକିଏ ତଦନ୍ତ କରିବା ପାଇଁ ଇଏ କରନ୍ତୁ। ମୁଁ IIC ମହାସଂଘକୁ ଯେତେବେଳେ କହିଲି, କହିଲେ ତୋ କତିରେ କିଛି ଫଟୋ ଅଛି କି? ମୁଁ କହିଲି ଆଜ୍ଞା, ମୋତେ ଯିଏ ମାରିବ ମୁଁ ତ ଦୋକାନରେ ବସିଥିଲି, ମୁଁ ଆଉ ଜାଣିନି।
ମୁଠୁ ମୋବାଇଲଟା ଛଡ଼େଇକି ନେଇଗଲେ। ଛଡ଼େଇକି ନେଲା ପରେ ସେମାନେ କ'ଣ କଲେ, ମୋବାଇଲଟା ତାଙ୍କୁ ବୋଧେ ଆଗରୁ କୁହାଯାଇଥିଲା, ତେଣୁ ସେ ମୋବାଇଲଟା ନେଇକିରି ପଳେଇଲେ। ମୋବାଇଲଟା ନେଇକିରି ଗଲେ ଯେତେବେଳେ ଏଫଆଇଆର୍ ମୋ ଏଗନେଷ୍ଟରେ କଲେ, ସେଠି ଆଜି ଆମର ଡ୍ୟୁଟିରେ ଥିଲେ ପରିଡ଼ା ସାହେବ, ଏସ୍ଆଇ ପରିଡ଼ା, ତାଙ୍କୁ ନେଇକିରି ସେ ମୋବାଇଲଟା ଦେଇଥିଲେ। ମୁଁ ସେତେବେଳେ କହିଲି, ସାର୍ ଏଇଟା ମୋ ମୋବାଇଲ, ସିଏ ଏଠୁ ଶୁଣିଲେନି। ସେ କ'ଣ କଲେ, ଆମର ଆଇଆଇସି ମହୋଦୟଙ୍କୁ ମୋବାଇଲଟା ଦେଇଦେଲେ। ରାତି 10ଟା ବେଳକୁ ମୋତେ ଆଇଆଇସି ମହୋଦୟ ପଚାରିଲେ, ତୁମର ଏଇଟା ମୋବାଇଲ କି? ମୁଁ କହିଲି ହଁ ଆଜ୍ଞା। ନା ତୁମର ପାସୱାର୍ଡ଼ କ'ଣ ଅଛି? ମୁଁ କହିଲି ସାର୍ ପାସୱାର୍ଡ଼ଟାକୁ ମୁଁ କାହିଁକି କହିବି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ କାହିଁକି ଆପଣଙ୍କୁ କହିବି, ନା ନହେଲେ ତୁମର କୁହନ୍ତୁ ବୋଲି ଆମେ ଜାଣିବୁ। ମୁଁ ଗୋଟେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ କହିଲି। ପାସୱାର୍ଡ଼ କହିଲା ପରେ କହିଲେ, ଯା ଯା ତୋତେ କୋର୍ଟରେ ମିଳିବ, ଏଠି କିଛି ମିଳିବନି। ମୁଁ କହିଲି ଆଜ୍ଞା ମୋବାଇଲଟା ମୋର, ଆଉ ଆପଣ ଏଭଳିଆ କହୁଛନ୍ତି ନା, ତୁ ମୋତେ ବିଲ୍ ଦେବୁ ଆଉ ଇଏ ଦେବୁ, ତାପରେ ତୋତେ ମୋବାଇଲ ଦେବୁ। ସେ ଦେଲେନି ମୋତେ ଆଜ୍ଞା। ଦୁଇ ଦିନ ପରେ ଯେତେବେଳେ ଇନଭେଷ୍ଟିଗେସନ୍ ପାର୍ଟି ଜଣେ ଇନ୍ସପେକ୍ଟର ଲେଙ୍କା ପିକେ ଲେଙ୍କା ସାହେବ ଆସିଥିଲେ, ସିଏ ମୋବାଇଲ ଆଣି ମୋତେ ରିସିଭ୍ କରି ଦେଇକରି ଗଲେ। ଆଉ ସେ ତା ଭିତରେ ମୋର ଯେତିକି ଡାଟା ଥିଲା, ଯେତିକି ଇଏ ଥିଲା, ତାକୁ ସେ ଡିଲିଟ୍ କରିଦେଇଥିଲେ। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏଇ ମହାନ ଦୁର୍ନୀତିର ପର୍ଦ୍ଦାଫାସ୍ କରିବା ପାଇଁ ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବି, ଆଉ କରୁଥିବି ମଧ୍ୟ। ବିପ୍ଲବ, ଏଇଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା କି, ଦେଖନ୍ତୁ କେବଳ ଏଇ ମହେଶ୍ୱର ବାବୁ ନୁହନ୍ତି, ପୂର୍ବରୁ ମଧ୍ୟ ଅନେକ ସୂଚନା ଅଧିକାର କର୍ମୀ ଏଭଳି ମନାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି, ଯେତେବେଳେ ବି ଦୁର୍ନୀତି ବିରୁଦ୍ଧରେ ସେମାନେ ମୁହଁ ଖୋଲିଛନ୍ତି। ଏବଂ ଜିରାଳ ପଞ୍ଚାୟତରେ ଯେଉଁଭଳି ଭାବରେ ମନରେଖାଠାରୁ ନେଇ ପାଇଖାନା ନିର୍ମାଣ କଥା କୁହନ୍ତୁ କି ଜଳସେଚନ ଡ୍ୟାମ୍ କଥା କୁହନ୍ତୁ, ସବୁଠି ଦୁର୍ନୀତି ଅଛି। ପ୍ରାୟ କେତେ କୋଟି ଟଙ୍କାର ଦୁର୍ନୀତି ଅଛି ଏଇ ଜିରାଳ ପଞ୍ଚାୟତରେ? ହଁ ଦେଖନ୍ତୁ ନୀଳିମା, ମହେଶ୍ୱର ମହାନ୍ତି ପୂର୍ବରୁ ଜଣେ ସେନା କର୍ମଚାରୀ ନେବା। ହଁ ମହେଶ୍ୱର ବାବୁ, କେତେ ଟଙ୍କାର ଦୁର୍ନୀତି ହେଇଛି ବୋଲି ଆପଣ? କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର। ଆପଣ, ମୁଁ ଗୋଟେ ସାଧାରଣ କହିବି, ଏହା ପୂର୍ବରୁ ଆମେ MI ଯେଉଁ ମାଇନର ଇରିଗେସନ ଡିପାର୍ଟମେଣ୍ଟରେ ମୁଁ ଆପଣଙ୍କୁ ନେଇକି ଦେଖେଇବି, ପ୍ରାୟ 5 କୋଟିରୁ ଅଧିକ 500 ମିଟର ଭିତରେ 5ଟି ଚେକ୍ ଡ୍ୟାମ୍ କରାଯାଇଛି, ଯେଉଁଠିକି 3 ଗୁଣ୍ଠରେ ବିଲ ବି ପାଣି ମାଡ଼ୁନାହିଁ। ତାପରେ ଯେଉଁ ଶୌଚାଳୟ, ଯେଉଁ ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନାରେ ବହୁତ ଘୋଟାଳା ହୋଇଛି। ଇନ୍ଦିରାବାସରେ ଆପଣ ଯଦି ଦେଖିବେ, ତାହେଲେ ଇନ୍ଦିରାବାସ ତ ହିତାଧିକାରୀମାନେ ପାଉନାହାନ୍ତି, କେବଳ ଯେଉଁମାନେ 2 ମହଲା ଯାହାର କୋଠାଘର ଅଛି ସେମାନେ ପାଉଛନ୍ତି। ଏପରିକି ରାସନରେ, ଯଦି ରାସନରେ ଦେଖିବେ, ପ୍ରକୃତ ହିତାଧିକାରୀମାନେ ଅନ୍ତତଃ ଯୋଜନାରେ ପାଇପାରୁନାହାନ୍ତି, ଯେଉଁମାନେ ହାଣ୍ଡିକ୍ୟାପ୍ ଆଉ ଇଏ ଏମାନେ ପାଇପାରୁନାହାନ୍ତି, ଯେଉଁମାନେ ଥିଲା ଘର, ଯେଉଁମାନଙ୍କର କୋଠା ଆଉ ଇଏ ଅଛି, ଜମି ବାଡ଼ି ବହୁତ ଅଛି, ସେମାନେ ତାର ଇଏ କରୁଛନ୍ତି। ଆଉ ମୁଁ କହିବାକୁ ଚାହେଁ, ଏଇ ଯେଉଁ ଦୁର୍ନୀତିର ପର୍ଦ୍ଦାଫାସ୍ କରିବା ପାଇଁ ମୁଁ ଆପଣଙ୍କ ସହାୟତା ଲୋଡ଼େ, ଆଉ ଆପଣଙ୍କ ମାଧ୍ୟମରେ ଏଇ ଦୁର୍ନୀତିକୁ ମୁଁ ମୋବାଇଲକୁ ଛଡ଼ାଇ ନିଆଯାଇଥିଲା, ତ କ'ଣ କ'ଣ ପୁରା ଘଟଣା ଘଟିଥିଲା? ଆପଣଙ୍କୁ କେବେ ଆକ୍ରମଣ କରାଯାଇଥିଲା ଆଉ ଆକ୍ରମଣରେ କେଉଁ କେଉଁ ମାନେ ସାମିଲ ଥିଲେ, ଏବଂ ପୋଲିସ ଆପଣ କେବେ FIR କରିଥିଲେ, ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ଆପଣଙ୍କ ଯେଉଁ ମୋବାଇଲ ଯେଉଁ ଛଡ଼ାଇ ନେଇଛି, ପୁରା ଘଟଣାଟା ପୁରା କହିବେ, କେବେ କ'ଣ ଘଟଣା ଘଟିଥିଲା? ଆଜ୍ଞା, ପ୍ରଥମ ଯେତେବେଳେ ସମବାୟ ଦୁର୍ନୀତିରେ ମୁଁ RTIରେ ମାଗି ଲୋକାୟୁକ୍ତ ପର୍ଯ୍ୟନ୍ତ ଯାଇଥିଲି, ସେତେବେଳେ ଲୋକାୟୁକ୍ତ ଯିଏ ଥିଲେ ମନ୍ତ୍ରୀଙ୍କ ଚାପରେ ବା ମନ୍ତ୍ରୀଙ୍କ ଇଏରେ, ଲୋକାୟୁକ୍ତ ପ୍ରଥମେ କହିଥିଲେ ଯେ ଆମେ ଓଡ଼ିଆ ବୁଝିପାରୁନୁ, ଆପଣ ଇଂଲିଶରେ ଲେଖିକି ଦିଅନ୍ତୁ। ମୁଁ ଇଂଲିଶରେ ଲେଖିକି ଦେଇଦେଇଥିଲି। ସେତେବେଳେ ଆମର ଜଷ୍ଟିସ୍ ଅଜିତ ସିଂ ଆଉ ଜଷ୍ଟିସ୍ ବିକେ ନାୟକ ସାହେବ ଥିଲେ, ସିଏ ମୋତେ କହିଲେ ଯେ ଆପଣଙ୍କର ଇଂଲିଶ ଆମେ ପଢ଼ିପାରୁନୁ, ଆଉ ତୁମେ କେଉଁ ଓକିଲ କତିକି ଯାଅ ଆଉ ଓଡ଼ିଆରେ ତୁମେ ଲେଖିକି ଦିଅ। ମୁଁ କହିଲି ସାର୍, ବାରମ୍ବାର ଆମକୁ ଏଇଭଳିଆ ଇଏ କରିବା, ମୁଁ ଏତେ ଦୂର ଆସୁଛି, ଆଉ ଆପଣ ନହେଲେ ଏଇଠି ବସାନ୍ତୁ, ଆପଣ କେଉଁ ଓକିଲକୁ ଡିଟେଲ କରନ୍ତୁ, ଆମେ ତାର ଡିଟେଲଟିକୁ ଦେବୁ, ଇଏ ଦେବୁ, ଆଉ ଆପଣଙ୍କୁ ଦୁର୍ନୀତିର ଇଏ କରିବୁ। ସେତେବେଳେ ସେ ଶୁଣିନଥିଲେ, ଆମକୁ ଫେରାଇ ଦେଇଥିଲେ। ତାପରେ ଆମେ ଆସି ମୁଁ ମାଗିଥିଲି ଆମର ଯେଉଁ ଦୁର୍ନୀତି ଜିରାଳ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି, ତା ଭିତରେ ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ କୋଟି କୋଟି ଟଙ୍କା ହଡ଼ପ ହୋଇଛି।
ଆଉ ତାପରେ ରାଜ୍ୟରେ ଏମିତି ଅନେକ ଦୁର୍ନୀତି ହେଉଥିବା କଥା ବାରମ୍ବାର ସୂଚନା ଅଧିକାରୀମାନେ ସାମ୍ନାକୁ ଆଣୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ବହୁତ ଦୂରର କଥା, କିନ୍ତୁ ଏମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି। କେବଳ ଏଇ ମହେଶ୍ୱର ମହାନ୍ତି ନୁହନ୍ତି, ଆଉ ପୂର୍ବରୁ ଆପଣ କହିବେ ରଞ୍ଜନ ଦାସ ହୁଅନ୍ତୁ କି ସର୍ବେଶ୍ୱର ବେହୁରା ହୁଅନ୍ତୁ, ଏମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଛି। ତେଣୁ ବାରମ୍ବାର ଏଭଳି ଘଟଣା ରାଜ୍ୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ମଧ୍ୟ ପ୍ରତିବାଦର ସ୍ୱର ଉଠୁଛି। ତେବେ ଏଇ ଯେଉଁ ଜିରାଳ ପଞ୍ଚାୟତ କଥା କହିଛନ୍ତି ମହେଶ୍ୱର ବାବୁ, ଯିଏ ହେଲେ ସୂଚନା ଅଧିକାର କର୍ମୀ, ସେ କହିଛନ୍ତି କି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ପଞ୍ଚାୟତରେ। ଅଭିଯୋଗ ଅନୁସାରେ ମନରେଗା ଯୋଜନା ଠାରୁ ଆରମ୍ଭ କରି ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା କୁହନ୍ତୁ କି ପାଇଖାନା ନିର୍ମାଣ କୁହନ୍ତୁ କି ଜଳସମ୍ପଦ ବିଭାଗର ଚେକ୍ ଡ୍ୟାମ୍ ନିର୍ମାଣ, ସବୁ ଜାଗାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଧନ୍ୟବାଦ ବିପ୍ଳବୀ ରେଟ୍ଲାମ ପ୍ରତିନିଧି ବିପ୍ଳବ।